ନବଦିନାତ୍ମକ ଯାତ୍ରା ସାରି ଫେରିଛନ୍ତି ମହାବାହୁ। ଆସନ୍ତାକାଲି ନୀଳାଦ୍ରି ବିଜେ ହେବ ଏବଂ ନୀଳକନ୍ଦରକୁ ଯାତ୍ରା କରିବେ ମହାପ୍ରଭୁ। ମୁଁ ପୁଣି ଥରେ ରତ୍ନବେଦୀରେ ଅଧିଷ୍ଠିତ ହେବେ। ଯେମିତି ଆମେ ଜାଣିଥିଲେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ ସ୍ନାନ ପରେ ନିବୃତ୍ତ ନୀଳକନ୍ଦରରେ ଗୁପ୍ତ ଉପଚାର ପାଉଥିଲେ ମହାପ୍ରଭୁ ଏବଂ ତା ପରଠାରୁ 15 ଦିନର ଗୁପ୍ତ ଉପଚାର ଏବଂ ସୁସ୍ଥ ହେବା ପରେ ରଥଯାତ୍ରା ଏବଂ ଏହି ଯାତ୍ରାରେ 9 ଦିନ ଯାତ୍ରା କଲେ। ତେବେ ଆଜିର ଯେଉଁ ଦିନ ରହିଛି ମହାପ୍ରଭୁଙ୍କର ଅନନ୍ୟ ନୀତି ଅଧରପଣା ନୀତି, ଯେମିତିକି ଆମେ ଜାଣିଛେ ଯେ ଏଇ ଅଧରପଣା ରଥ ସହିତ ଯେତେବେଳେ ରଥ ପ୍ରତିଷ୍ଠା ହୁଏ ତା ସହିତ ଯେଉଁ ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବାଦେବୀ ଏମାନେ ମଧ୍ୟ ଯାତ୍ରା କରିଥାନ୍ତି ବୋଲି ଗୋଟେ ବିଶ୍ୱାସ ଥାଏ ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଇଏ ଅଧରପଣା ନୀତି ହୋଇଥାଏ। ତେବେ ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ନାରାୟଣ ମହାସୁଆର, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଜାଣିବାକୁ ଚାହିଁବୁ ଅଧରପଣା ଇଏ ପ୍ରସ୍ତୁତି କେମିତି କ'ଣ ଥାଏ? ଜୟ ଜଗନ୍ନାଥ। ଆଜି ଆଳତୀ ବଢ଼ି ଅବକାଶ ସରି ଗୋପାଳ ବଲ୍ଲଭ ଭୋଗ ସରି ସକାଳ ଧୂପ ସରି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧରପଣା ପ୍ରସ୍ତୁତି ହୁଏ। ସେଇ ଯେଉଁ ଅଧରପଣା ପ୍ରସ୍ତୁତି ହୁଏ 9ଟା ହାଣ୍ଡି 3 ରଥରେ ଦିଆହୁଏ। 3 ରଥକୁ ସେଇ ରଥରୁ ଯେଉଁ ଦିଆହୁଏ ଗୋଟେ ହେଲା ବଡ଼ ଓଡ଼ିଆ ମଠ, ଆଉ ରାଘବ ଦାସ ମଠ, ଆଉ ଶ୍ରୀମନ୍ଦିର ପ୍ରଶାସନଙ୍କର ଉପରୁ ଗୋଟେ, ଏମିତିକା ଏଭଳିଆ 3-3ଟା ନାକେ 9ଟା ଅଧର ଦିଆହୁଏ। ଅଧର ମାନେ ଅଧର ହାଣ୍ଡି ତା'ର କାହିଁକି କୁହାଯାଇଛି? ଜଗନ୍ନାଥ ମହାପ୍ରଭୁଙ୍କର ପାଟିକି କୁହାଯାଏ ଅଧର, ସେଥିପାଇଁକା ସେ ପାଟି ଯାଏଁକେ ତାଙ୍କର ସେ ହାଣ୍ଡି ଗୁଡ଼ାକ ପ୍ରସ୍ତୁତ ହୋଇଥାଏ, କୁମ୍ଭାରମାନେ ତିଆରି ଥାଆନ୍ତି, ସେଥିପାଇଁକା ତାକୁ ଅଧର ହାଣ୍ଡି କୁହାଯାଏ। ସିଏ ଭାଙ୍ଗିଯିବା ପାଇଁ ଆଉ ତାକୁ ଫେରେ ଏକ୍ସଟ୍ରା ହାଣ୍ଡି ଗୋଟେ ଗୋଟେ ତା ମଧ୍ୟ ବି ତିଆରି ପ୍ରସ୍ତୁତ ହୋଇକି ଥାଏ। ସେ ଯେଉଁ ପ୍ରସ୍ତୁତ ହୋଇଥାଏ ତା ଦେହରେ ମହାସ୍ୱରମାନେ ଆଉ କରନ୍ତି, ତାକୁ ଆଉ ଅନ୍ୟମାନେ କି କରନ୍ତୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ 10 ଜଣ ଲେଖେ ମହାସ୍ୱରମାନଙ୍କୁ ବି ନିଯୁକ୍ତି କରାଯାଇଛି। ବାର ମହାସ୍ୱର ବ୍ୟତୀତ 10 ଜଣ ଲେଖେ 30 ଜଣ ମହାସ୍ୱରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଆଉ ଏଇ ଯେଉଁ ନିଯୁକ୍ତି କରାଯାଇଛି ସେମାନେ ପ୍ରସ୍ତୁତି ତା ଭିତରେ କରିବେ। 3 ରଥରେ ମା ଅଧରପଣା ଯେତେବେଳେ ମହା ଯେତେବେଳେ ଅଧର ହାଣ୍ଡି ଦେହରେ ଗାମୁଛା ତା ଦେହରେ ଘୋଡ଼ିଆ ହେବ, କାରଣ ଅପରିଷ୍କାର ଜଳ କି ଅପରିଷ୍କାର କ୍ଷୀର ତା ଦେହରେ ପଶିଯିବା ପାଇଁକା, ସେଥିପାଇଁକା ଆମେ ପ୍ରସ୍ତୁତ ହୋଇସାରିଲା ପରେ ହାଣ୍ଡ ଦେହରେ ଆମେ ତା ଭିତରେ ସବୁ ଅଧର ହାଣ୍ଡି ଭିତରେ ଗାମୁଛା ଦେଇକି ଆମେ ତା ଦେହରେ ମହାପ୍ରଭୁଙ୍କ ମୁହଁରେ ଅଜଡ଼ା ଯାଉ। ତା କାଳେ ଛିଟିକା ପଡ଼ିଯିବ, ସେଥିପାଇଁକା ତଳୁଛ ଭିତରଛ ଆଉ ପାଳିଆ ପୁଷ୍ପାଳକ ଏଇ 3 ଜଣ 3 ରଥରେ ଠିଆ ହୋଇଥିବେ, ମହାପ୍ରଭୁଙ୍କ ପାଖରେ ଗାମୁଛା ଧରି ଠିଆ ହୋଇଥିବେ, କପୁର ଗାମୁଛା ତାକୁ କୁହାଯାଏ, ତା ଦେହରେ କପୁର ବନ୍ଧା ହୋଇଥିବ, ସେ କପୁର ଗାମୁଛା ସେ କପୁର ଲାଗି କରିସାରିଲା ପରେ ଗାମୁଛା ଧରିକି ଠିଆ ହେବେ। ଭୋଗ ପୂଜା ବସାରିଲା ପରେ ସେମାନେ ସେଠୁ ବାହାରିବେ ଆଉ ଏଇଭଳିଆ ପ୍ରସ୍ତୁତ ହୁଏ। ତା ଦେହରେ କ୍ଷୀର ସର ଆଉ କପୁର କେଶର ଅଳିଚ ଛେନା ଛାଚି ପ୍ରଭୃତି ଏଇଭଳିଆ ଜିନିଷ ତା ଦେହରେ ପଡ଼ିକି ତା ଦେହରେ ତିଆରି ହୁଏ। ଜାଣିବାକୁ ଚାହିଁବୁ ଏସବୁ କାହା ଉଦ୍ଦେଶ୍ୟରେ ସମର୍ପିତ ହୁଏ? ଯାହା ରହିଛି ଯେ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଏଇମାନଙ୍କ ଉଦ୍ଦେଶ୍ୟରେ ବିଶେଷତଃ ସମର୍ପିତ ହୁଏ, ଭକ୍ତମାନେ ଆକୁ ପାଆନ୍ତି ନା? ଏଇଟା ଦେଖନ୍ତୁ, ଏଇଟା ଜଗନ୍ନାଥ ମହାପ୍ରଭୁ ସାନ ପୂର୍ଣ୍ଣିମା ଦିନଠୁ ତାଙ୍କର ସିଏ ଆଉ ମହାପ୍ରସାଦ ପାଇବେନି, ସିଏ ଅଣସର ଘର ସେ ରହିଲେ। ପଟି ଦିଅ 10 ଅବତାର 10 ଦେବତା ସିଏ ସେଠି ପୂଜା ପାଇବେ। ସେ ସେଥିପାଇଁ ମହାପ୍ରଭୁଙ୍କର ଭୋଗ ମନ୍ଦିର ଚାରିପଟେ ଯେତେକ ଦେବାଦେବୀ ଅଛନ୍ତି ସାନ ପୂର୍ଣ୍ଣିମା ଦିନଠୁ ସେମାନେ ପାଇନଥିବେ, ସେଥିପାଇଁ ତାପରେ ସେ ଆସିକି ଶ୍ରୀଗୁଣୁଚା ପଳେଇବେ। ଶ୍ରୀଗୁଣୁଚା ଆସିଲା ପରେ ସେ ବି ମଧ୍ୟ ମହାପ୍ରସାଦ କିଛି ପାଇପାରିବେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ବିମଳାଙ୍କ ଭୋଗ ସରିସାରିଲା ପରେ ଯେଉଁ ଦେବାଦେବୀମାନଙ୍କୁ ପାର୍ଶ୍ୱ ଦେବତାମାନଙ୍କୁ ଯେଉଁ ସମର୍ପିତ ହୁଏ ମହାପ୍ରସାଦ, ଏଇଟା ଶ୍ରୀଗୁଣୁଚା ଦିନଠୁ ବନ୍ଦ ହୋଇଯାଇଥିବ, କାରଣ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିବେ। ସେଥିପାଇଁ ଏଇ ଅଧରପଣାକୁ ସମସ୍ତ ଦେବାଦେବୀମାନଙ୍କୁ ଦେବା ପାଇଁ ଏଇ ଅଧରପଣାକୁ ଏଠି ଭାଙ୍ଗିକି ଯାଆନ୍ତି, ସେ ଦେବାଦେବୀମାନେ ପାଆନ୍ତି। ପ୍ରକୃତରେ ଏଇଟା ପହଣ୍ଡି ଦିନ ଏଇଟା ହେଉଥିଲା, ଏଇ ଅଧରପଣା ଅନେକ ଦିନ ହେବ ଆକ୍ଚୁଆଲି ଆମେ ଦେଖିନୁ ଅଧରପଣା ତା ସୁନାବେଶ ବାସି ଦିନ ହେଉଛି, କାରଣ ପହଣ୍ଡି ଦିନ ଯେଉଁ ହେଉଥିଲା ଆମର ସବୁ ମଧ୍ୟାହ୍ନ ଧୂପ ସାରିକି ପହଣ୍ଡି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧର ନୀତି ହେବ, ଅଧର ନୀତି ସରିସାରିଲା ପରେ ଯାତ୍ରାଙ୍କି ମହାସ୍ନାନ ହେବ, ମହାସ୍ନାନ ସରିସାରିଲା ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରିସାରିଲା ପରେ ଚାର ବନ୍ଧା ହେବ, ଚାର ବନ୍ଧା ହୋଇସାରିଲା ପରେ ପହଣ୍ଡି ହେବ, ଅନେକ ଡେରି ହେଉଥିଲା। ସେଥିପାଇଁକା ସମସ୍ତ ସେବାୟତ ଏବଂ ଛତିଶା ନିଯୋଗର ନିଷ୍ପତ୍ତି କ୍ରମେ ଏଇଟା ଆମର ସୁନାବେଶ ବାସି ଏଇଟା ଅଧରପଣା ଭଙ୍ଗା ହେଉଛି। ନୀତି ସରଳ କରିବେ କିନ୍ତୁ ପରମ୍ପରା ଭାଙ୍ଗିବନି ତ? ନାଇଁ ନାଇଁ, ପରମ୍ପରା କାହିଁ ଭଙ୍ଗା ହେବ? ଏଇଟା ପରମ୍ପରା ଭଙ୍ଗା ହେଇନି, ଏଇଟା ଯେମିତି ହେବା କଥା ସେମିତି ହେଉଛି, ପରମ୍ପରା ଭଙ୍ଗା ନୁହଁ। ଏଇଟା ଅଧରପଣାର ତା ସିଷ୍ଟମ ଏଇଟା ସେଇଭଳିଆ ହେଉଛି। ଆଉ ଅଧରପଣା ପ୍ରକୃତରେ ଦେଖିବାକୁ ଗଲେ ଭକ୍ତମାନେ ଏଇ ଯେଉଁ 3 ରଥରେ ଯେଉଁ ଅଧରପଣା ଭଙ୍ଗା ହେଉଛି ସିଏ ତାକୁ ପାଇବା ଯୋଗ୍ୟ ନୁହଁ, କାରଣ ସିଏ ଦେବାଦେବୀମାନଙ୍କ ପିଙ୍ଗା ହେଇଛି।
ଆମର ଇଲେକ୍ଟ୍ରୋନିକ ମିଡିଆ ହଉ ଗଣମାଧ୍ୟମରୁ ବି ଏଇଟା ବି ସବୁ ଭକ୍ତମାନଙ୍କୁ ବି ଅବଗତି କରାଯାଉଛି ଯେ ଶ୍ରୀ ପ୍ରସାଦ ଯେତେବେଳେ ଭଙ୍ଗା ହେଉଛି ମହାପ୍ରସାଦ ଯେତେବେଳେ ଭଙ୍ଗା ହେଉଛି ସେଠି ତା ଉପରେ ଶିବ ତାକୁମାନଙ୍କୁ ଅହରପଣା ତାକୁ ପାଇବାର ନିଷେଧ ବୋଲିକା ଭକ୍ତମାନଙ୍କୁ ବି ସୂଚନା ଦିଆଯାଉଛି। ତା ବ୍ୟତୀତ ଯେଉଁ ଆମର ମହାସ୍ୱର ମାନେ ଯେଉଁ ଖେଇରୁ ତାଙ୍କର ଅଛି ସବୁ ସେବାୟତ ମାନେ ଯେଉଁ ଖେଇ ଯେଉଁ ଅଧରପଣା ପାଇବାର ଯେଉଁ ଅଛି ସେଇ ଯେଉଁ ସାଇଟ୍ରେ ଶୁ ହୁଏ ସେଇଟା ଅଧରପଣା ନୁହଁ। ସେଠୁ ଆପଣମାନେ ଭକ୍ତମାନେ ଯିଏ ଯେଉଁ ସେବାୟତମାନେ ନେଇକି ଯାଉଛନ୍ତି ତାକୁଠୁ ମହାସ୍ୱର ମାନେ ନେଇକି ଯାଉଛନ୍ତି ତାକୁଠୁ ପାଇପାରିବେ, କିନ୍ତୁ ଯେଉଁ ତିନି ରଥରେ ଯେଉଁ ନଅଟା ହାଣ୍ଡି ବାଡ଼ି ଯାଉଛି ଏଇଟା ପାଇବା ସମ୍ପୂର୍ଣ୍ଣ ନିଷେଧ। ଜୟ ଜଗନ୍ନାଥ। ଜାଣିବାକୁ ଚାହିଁବୁ କେତେ ନିଷ୍ଠା ଥାଏ ପ୍ରସ୍ତୁତି କରିବାରେ ଏବଂ ଏତେ ବଡ଼ ବଡ଼ ହାଣ୍ଡି ତା ଦେହରେ ଆପଣ ଯେତେବେଳେ ପ୍ରସ୍ତୁତ କରନ୍ତି ଏସବୁ ଆଣିକି ଦିଆଯାଏ ରଥ ଅନୁସାରେ ରଥର ଚକ ଅନୁସାରେ ମନ୍ଦିର ପ୍ରଶାସନ ଓଡ଼ିଆ ମଠ ରାଘବ ଦାସ ମଠ ତରଫରୁ ତାଙ୍କର ଯେଉଁ ଆସେ ବେତାର ସବୁ ଯେଉଁ ସାମଗ୍ରୀ ଆସେ ଅଧରପଣା ପାଇଁ ରଥର ଚକା ଅନୁସାରେ ତାଙ୍କର ସବୁ ଆସେ ଚିନି ଚିନି ନୁହଁ ତ ଛାଛି ସର ଖୁଆ ତାଙ୍କର ଯେଉଁ ଆସେ ମଝି ରଥର ବାର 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 କୋଡ଼ିଆ ଜଗନ୍ନାଥ ରଥରେ ଷୋହଳ କୋଡ଼ିଆ ବଳଭଦ୍ର ରଥରେ ଚଉଦ କୋଡ଼ିଆ ଏଇ ଟାଇପ୍ର ସବୁ ତିନି ରଥର ସବୁ ଆସିବେ। ସେଇ ଜିନିଷ ପଡ଼ିକି ପ୍ରସ୍ତୁତ ହେଇକି ନିଷ୍ଠାପର ଭାବରେ ମୁଆଁ ଗୋଡ଼ି ହାତ ଧୋଇ ବର୍ତ୍ତମାନ ଆମେ ନଖ କାଟି ଦେଇଥିବୁ ଆଉ ଚୁଟି ବି ରଖିନଥିବୁ ଦାଢ଼ି ନିଶ ରଖିନଥିବେ ସବୁ ଶୁଦ୍ଧରେ ଆସିକି ଏଭଳିଆ ମହାପ୍ରଭୁଙ୍କର ପ୍ରସ୍ତୁତ କରନ୍ତି। ଜୟ ଜଗନ୍ନାଥ। ପ୍ରତିକ୍ରିୟା ରଖୁଥିଲେ ସ୍ୱାର ମହାସ୍ୱାର ନିଯୋଗର ଯେ ସମ୍ପାଦକ ରହିଥିଲେ ନାରାୟଣ ମହାସ୍ୱାର ଏବଂ ପୁରା ଅଧରପଣାର ପ୍ରସ୍ତୁତି କଥା କହୁଥିଲେ ଏବଂ ଆମ ସହିତ ଅଛନ୍ତି ଦୈତାବତୀ ସେବାୟତ କୀର୍ତ୍ତିଦାସ ମହାପାତ୍ର। ଟିକିଏ ପ୍ରତିକ୍ରିୟା ନେବା ତାଙ୍କଠୁ। ଆଜ୍ଞା, ଆସନ୍ତାକାଲି ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ି ଯିବେ ମହାପ୍ରଭୁ, କ'ଣ ସବୁ ନୀତି ଆଜି ରହିଛି, କ'ଣ ସବୁ ଆସନ୍ତାକାଲିର ନୀତି? ଆଜି ମହାପ୍ରଭୁଙ୍କର ଅଧର ଉତ୍ସବ, ଯାହାକି ମହାପ୍ରଭୁଙ୍କ ତିନି ରଥରେ ସନ୍ଧ୍ୟା ସମୟରେ ଅଧର ଉତ୍ସବ ପାଳନ କରାଯିବ, ଯେଉଁଟାକି ସମଗ୍ର ଦେବାଦେବୀ ରଥ ଚତୁଃପାର୍ଶ୍ୱରେ ଦେବାଦେବୀ ଘୋଡ଼ା ସାରଥି ରଥରେ ଥିବା ସଖୀ ଏବଂ ଅତୃପ୍ତ ଆତ୍ମାମାନଙ୍କ ପାଇଁ ଏହି ଉତ୍ସବ ମହାପ୍ରଭୁ ରଖିଛନ୍ତି, ଯାହାକି ଭକ୍ତର ଭଗବାନ, ତେଣୁ କାହାର ମନରେ ମଧ୍ୟ କିନ୍ତୁ ରଖିନାହାନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ସେ ରଖିଛନ୍ତି। ଏବଂ ଆସନ୍ତାକାଲି ଚଳିତ ବର୍ଷର ଘୋଷଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜୟ ମହାପ୍ରଭୁ ପୁନଶ୍ଚ ରତ୍ନ ସିଂହାସନକୁ ବିରାଜମାନ କରିବେ। ପୁଣି ଏକ ବର୍ଷ ଅପେକ୍ଷାରେ ଭକ୍ତ ଏହି ରଥ ମଧ୍ୟ ଅପେକ୍ଷା କରିବ ଯେ କେବେ ପୁଣି ସେହି ଦିନ ଆସିବ ଯେ ମହାପ୍ରଭୁ ଆସିବେ। ମହାପ୍ରଭୁଙ୍କର ଯାତ୍ରା ଶେଷ ହୋଇଆସୁଛି, ଆସନ୍ତାକାଲି ମହାପ୍ରଭୁ ବାହୁଡ଼ା ବିଜୟ କରିବେ, ନୀଳାଦ୍ରି ବିଜୟରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ରଥଯାତ୍ରାର ପ୍ରସ୍ତୁତି ଶେଷ ହେବ। କାଲିଠାରୁ ମହାପ୍ରଭୁ ପୁନଶ୍ଚ ରତ୍ନ ସିଂହାସନରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବେ। ସେବା ଥାଏ ଶ୍ରୀଗୁଣ୍ଡିଚା ସମୟର ସେବା, ଇଏ କେଉଁ ଦିନ ଶେଷ ହେବ, ଏଇ ନୀଳାଦ୍ରି ବିଜୟ ଦିନ ନା ପରବର୍ତ୍ତୀ ପୁଣି ଚାଲିବ? ବର୍ଷ ତମାମ ଦୈତାପତିମାନଙ୍କର ସେବା ଥିଲେ ମଧ୍ୟ ସେ ଅଙ୍ଗରେ ପ୍ରମୁଖ ସେବା ଥାଏ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ବନ୍ଦ, କାହିଁକିନା ଏହି ସେବାରେ ମହାପ୍ରଭୁଙ୍କର ସେ ଅଙ୍ଗର ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ବର୍ଷ ତମାମ ମହାପ୍ରଭୁଙ୍କ ପାଖକୁ ଏହି ଦୈତାପତି ସେବାୟତମାନେ ଆସନ୍ତି, କିଛି ସମୟର କାର୍ଯ୍ୟ କରନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଏହି ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଦାୟିତ୍ୱରେ ଦୈତାପତିମାନେ ଥାଆନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ ଦୈତାପତିମାନେ ହିଁ କରିଥାନ୍ତି। ତେଣୁ ଏହି ଦୈତାପତିମାନଙ୍କର ବି ମଧ୍ୟ ଶେଷ ଯାତ୍ରା କାଲି ମହାପ୍ରଭୁଙ୍କ ସାଙ୍ଗରେ ସିଏ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ମହାପ୍ରଭୁଙ୍କ ସାଙ୍ଗରେ ମଧ୍ୟ ଯାତ୍ରାକୁ ଶେଷ କରିଥାନ୍ତି। ତାଙ୍କର ମଧ୍ୟ କାଲି ଶେଷ ଯାତ୍ରା ମହାପ୍ରଭୁଙ୍କୁ ନେଇ ରତ୍ନ ସିଂହାସନରେ ବସିବା ବେଳେ ପୁନଶ୍ଚ ମହାପ୍ରଭୁଙ୍କୁ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ ରୁନ୍ଧା କାର୍ଯ୍ୟ ଶେଷ କରିବା ପରେ ଦୈତାପତିଙ୍କର କାର୍ଯ୍ୟ ମଧ୍ୟ ଶେଷ ହୋଇଥାଏ। ଶୁଣୁଥିଲେ ଦୈତାପତି ସେବାୟତ ରହିଥିଲେ କୀର୍ତ୍ତିଦାସ ମହାପାତ୍ର ଏବଂ ପ୍ରତିକ୍ରିୟା ରଖୁଥିଲେ ନାରାୟଣ ମହାସ୍ୱାର। ନିହାତି ପକ୍ଷରେ ଆଉ ଯେହେତୁ ଆଜିର ଦିନରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ପାଖରେ ଅଧରପଣା ସମର୍ପିତ ହେବ, ତିନି ଠାକୁରଙ୍କ ପାଖରେ ଅଧରପଣା ସମର୍ପିତ ହେବ ଏବଂ ଆସନ୍ତାକାଲି ମହାପ୍ରଭୁ ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ିବେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ୍।